हाई फ्रेंड्स गुड इवनिंग। आज शनिवार संध्यार अनेक बड़ गुरुत्वपूर्ण खबर गुड़िक आसी। राज्य देश विदेश में अनेक जगार ओमिक्रॉन पर लगिला नाइट कर्फ्यू। यह सहित 2022 मसीहा को नहीं आसिला बाबांकर भविष्यवाणी। जानतु कौन सब घटिव। तेबे आसतु आज संध्यार सब खबर उपर नजर पकाइबा। नंबर 1 पंचायत निर्वाचन में प्रार्थी भूल तथ्य देले 6 मास जेल। लोकसभा और विधानसभा भली पंचायत निर्वाचन में प्रार्थीपत्र दाखल समय रे प्रार्थी सत्यपाठ दाखल करेंगे। एणिकी त्रिस्तरीय पंचायत निर्वाचन में प्रार्थी भूल तथ्य देले 6 मास जेल दंड भोगिबा सहित जोरिमाना देबाक पड़िबो। प्रार्थी आपराधिक मामला संपत्ति और शिक्षागत योग्यता संपर्क में सत्यपाठ उल्लेख रहिबो। नामांकन दाखल बेले प्रार्थी सबु तथ्य देबे। जदि कौन प्रार्थी सत्यपाठ में मिथ्या तथ्य प्रदान करेंगे तांको विरोध में कार्यानुष्ठान ग्रहण करा 6 मास जेल किंबा जोरिमाना उभय दंड भोगिबाक पड़िबो। नंबर 2 ओमिक्रॉन भय और कोविड-19 संक्रमण पर 10 राज्य में मुतयन हेबे केंद्रीय टीम। ओमिक्रॉन भाइरस वेरिएंट जनित भय हठात वृद्धि पाइছে। यह सहित कोविड-19 संक्रमण वृद्धि पाइथिबा जोगु एबे 10टी राज्य में मल्टी डिस्प्लिनरी टीम मुतयन करने को आज केंद्र सरकार कहिसंती। तेबे एही राज्य गुड़िक हेउचे केरल, महाराष्ट्र, तमिलनाडु, पश्चिमबंग, मिजोराम, कर्नाटक, बिहार, उत्तर प्रदेश, झारखंड और पंजाब आदि राज्य। नंबर 3 4 रे प्रकाश पाइब श्रीमंदिर पर्वपर्वाणी चूड़ांत तालिका। श्रीमंदिर में पर्वपर्वाणी तालिका प्रस्तुति को नहीं शुक्रवार दिन पुणी पंजीकार मानू नहीं श्रीमंदिर प्रशासन कार्यालय में एक गुरुत्वपूर्ण बैठक अनुष्ठित होइछे। पंजीकार समन्वय रक्षा करने को श्रीमंदिर प्रशासन पक्षर यह बैठक अनुष्ठित होइछे। श्रीमंदिर प्रशासन नीति प्रशासक जितेंद्र कुमार साहू अध्यक्षतार अनुष्ठित यह बैठक में पर्वपर्वाणी संपर्क में आलोचना होइथिला एवं चूड़ांत तालिका 4 तारिख में प्रकाश पाइब बोली सूचना मिली। नंबर 4 राज्य में 27 और 28 तारिख में वर्षा संभावना। शीत लहरी जारी रही बेले एवं राज्य को आसूची सामान्य वर्षा। आसंता 27 तारिख में राज्य में कोहला पाग सांग को वर्षा हेबो बोली सूचना देइछि पाणीपाग विभाग। झारसुगुड़ा, सुंदरगढ़, संबलपुर, देवगढ़ और केन्दुझर जिले में वर्षा संभावना रही। सेहीपरि 28 तारिख में झारसुगुड़ा, केन्दुझर, मयूरभंज, बालेश्वर, भद्रक, जाजपुर, अनुगुल, ढेंकानाल, देवगढ़, संबलपुर, बरगढ़ और सुंदरगढ़ जिले में अधिकांश स्थान में वर्षा हेबार संभावना रही। नंबर 5 दिल्ली और मुंबई रे बढ़िला संक्रमण। एपटे उत्तर प्रदेश और हरियाणा रे लागिला नाइट कर्फ्यू। दिल्ली एवं मुंबई रे पुणी कोविड संक्रमण बढ़िबार लागिছে। दिल्ली रे गत 24 घंटा मध्य 180 संक्रमित चिन्हट होइचंती। 6 मास मध्य यह सर्वाधिक। अन्यपटे मुंबई रे 680 नुआ मामला चिन्हट होइछि जहाँकि 78 दिन मध्य सबुठार अधिक। दिल्ली और मुंबई रे संक्रमण बढ़ुथिबारु एपटे उत्तर प्रदेश रे लागिला नाइट कर्फ्यू। यह सहित विवाह उत्सव रे सर्वाधिक 200 लोक माने उपस्थित रही पारिबे। यह सहित हरियाणा रे मध्य नाइट कर्फ्यू लागिछि जहाँकि आज राति 11टारू सकाळ 5टा पर्यंत बलवत्तर रहिबो। नंबर 6 ओडिशार 9टी स्थान में रातिर तापमात्रा 12 डिग्री तले। सुंदरगढ़ सबुठार ठंडा सहर बोली आंचलिक पाणीपाग विज्ञान केन्द्र पक्षर सूचना दि जाइए। सुंदरगढ़ में काली तापमात्रा थिला 8.0। यह सहित भुवनेश्वर 14.6 डिग्री सेल्सियस रेकर्ड करा जाइए। गत सप्ताह है प्रबल जाड़े अस्तव्यस्त होउछि पूरा ओडिशा। किंतु एबे बंगोपसागर जलीय बाष्पूर्ण वायु ओडिशा को प्रवेश करुछि। यार प्रभाव में राज्य में शीत सामान्य कमी पारद ऊर्ध्वगामी होउछि। नंबर 7 10म श्रेणी स्वीकृति आवेदन अवधि वृद्धि। 2021-22 शिक्षा वर्षर 10म श्रेणी स्वीकृति आवेदन समय सीमा को माध्यमिक शिक्षा परिषद पक्षर आसंता जनवरी 4 तारिख पर्यंत वृद्धि करा जाइछे। योग्य विवेचित हाईस्कूल मान ऑफलाइन माध्यम आसंता जनवरी 4 तारिख मध्य 10म श्रेणी स्वीकृति आवेदन करें। विद्यालय माने स्वीकृति आवेदन पत्र को संपृक्त जिला शिक्षा अधिकारी कार्यालय में दाखल करेंगे। संपृक्त जिला शिक्षा अधिकारी यह आवेदन पत्र को संशोधित करी बोर्ड आंचलिक कार्यालय रे डेप्यूटी सेक्रेटरी निकट में जनवरी 17 तारिख मध्य दाखल करेंगे। नंबर 8 बड़ दिनर अभिनंदन जणाइले प्रधानमंत्री। यह सहित मुख्यमंत्री और राष्ट्रपति।
ବଡ଼ଦିନ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଓ ବାଣୀ ସ୍ମରଣ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ଆପଣଙ୍କ ଜୀବନରେ ସୁଖ ଶାନ୍ତିର ପରିପୂର୍ଣ୍ଣ ହେଉ। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ସପ୍ତାହେ ହେଲାଣି ବିଶ୍ୱବ୍ୟାପୀ ଅନେକ ବିମାନ ଉଡ଼ାଣ ବନ୍ଦ। ଓମିକ୍ରନ୍ ଭାଇରସ୍ ଭେରିଏଣ୍ଟ ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ବଡ଼ଦିନ ସପ୍ତାହରେ ବିଶ୍ୱବ୍ୟାପୀ 4500ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହା ସହିତ ବହୁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଶୁକ୍ରବାର ଦିନ ଏୟାରଲାଇନ୍ସର ବିଶ୍ୱବ୍ୟାପୀ 2410ଟି ବିମାନ ଯାତ୍ରା ବାତିଲ କରାଯାଇଛି। ନମ୍ବର 10, ଭାରତରେ 2 ମାସ ମଧ୍ୟରେ 10 ଲକ୍ଷ ଟପିବ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କେରଳ ଏକ୍ସପର୍ଟ କମିଟିଙ୍କ ସୂଚନା। ଦେଶରେ ଓମିକ୍ରନ୍ କେସ୍ ବଢ଼ୁଛି। 17 ରାଜ୍ୟରୁ ଚିହ୍ନଟ ହୋଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା 415 ଆକ୍ରାନ୍ତ। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ଛୁଇଁପାରେ। ପରବର୍ତ୍ତୀ 2 ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ପାର ହୋଇପାରେ। ଏଭଳି ଆଶଙ୍କା କରିଛନ୍ତି କେରଳର କୋଭିଡ୍ ଏକ୍ସପର୍ଟ କମିଟି। ବର୍ତ୍ତମାନର ବିଶ୍ୱବ୍ୟାପୀ ଓମିକ୍ରନ୍ର ଟ୍ରେଣ୍ଡକୁ ଦେଖି ଏଭଳି ପୂର୍ବାନୁମାନ କରିଛନ୍ତି ଡାକ୍ତରମାନେ। ସଂକ୍ରମଣକୁ ରୋକିବାକୁ କଡ଼ା ପଦକ୍ଷେପ ନେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏବେ ବିଭିନ୍ନ ରାଜ୍ୟକୁ ଫେରିଲାଣି ନାଇଟ୍ କର୍ଫ୍ୟୁ। ଦେଶରେ ଯେମିତି ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ କରୋନାର 2ଟି ଡୋଜ୍ ଟିକା ନେଇଥିଲେ। ନମ୍ବର 11, ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦେଶରେ ସ୍ପା ଓ ମସାଜ କେନ୍ଦ୍ରଗୁଡ଼ିକରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ ଅନେକ ସମୟ ଧରି ଅଭିଯୋଗ ହୋଇ ଆସୁଛି। ଏହାକୁ ନଜର ରଖି ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବେ ସମସ୍ତ ସ୍ପା ଓ ମସାଜ କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ଏହା ସହିତ ପୋଲିସ କୌଣସି ସମୟରେ ବି ସ୍ପା ଓ ମସାଜ କେନ୍ଦ୍ର ଯାଞ୍ଚ କରିପାରିବ। ଏ ନେଇ ତାମିଲନାଡୁ ଡିଜିଙ୍କୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଲୁଧିଆଣା ଅଦାଲତ ବିସ୍ଫୋରଣ ପଛରେ ପାକିସ୍ତାନୀଙ୍କ ହାତ। ଲୁଧିଆଣା ଜିଲ୍ଲା ଅଦାଲତ ପରିସରରେ ଗୁରୁବାର ଦିନ ହୋଇଥିବା ବିସ୍ଫୋରଣ ପଛରେ ଖଲିସ୍ତାନୀ ଆତଙ୍କବାଦୀ ଓ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ପଞ୍ଜାବକୁ ଅସ୍ଥିର କରିବା ପାଇଁ ଏହି ବିସ୍ଫୋରଣ କରାଯାଇଥିଲା। ଏହି ବିସ୍ଫୋରଣ ପଛରେ ଜର୍ମାନୀ ଓ ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀଙ୍କ ହାତ ରହିଥିବା ଜଣାପଡ଼ିଛି। ଜର୍ମାନୀରେ ରହୁଥିବା ଜସପିନ୍ଦର ସିଂ ମୁଲତାନୀର ବିସ୍ଫୋରଣରେ ସକ୍ରିୟ ଭୂମିକା ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ନମ୍ବର 13, ରାଜ୍ୟରେ କମିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 124 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 75 ଜଣ ସଙ୍ଗରୋଧ କେନ୍ଦ୍ରରୁ, ଏହା ସହିତ ସ୍ଥାନୀୟ ଅଞ୍ଚଳରୁ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 17 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ଆଜି ହୋଇଛନ୍ତି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 61 ଜଣ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଏବେ ବିଭିନ୍ନ ହସ୍ପିଟାଲରେ 1664 ଆକ୍ରାନ୍ତ ସକ୍ରିୟ ଅଛନ୍ତି। ନମ୍ବର 14, ଦେଶରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାରର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 7189 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 387 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 7286 ଆକ୍ରାନ୍ତ। ଏହା ସହିତ ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 77032। ନମ୍ବର 15, ଭୀମସାରେ ପୁଣି 2 ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ। ଭୀମସାରେ ପୁଣି 2 ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି। ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଜିନୋମ ସିକ୍ୱେନ୍ସ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭୀମସାର ଅଧ୍ୟକ୍ଷ ପ୍ରଫେସର ଜୟଶ୍ରୀ ଦୋରା। ମୋଟ 37 ଜଣ ଛାତ୍ରଛାତ୍ରୀଙ୍କଠାରେ ଓ ପ୍ରଥମ ପର୍ଯ୍ୟାୟରେ 2 ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଥିଲା। ଆଉ ଏବେ 2 ଜଣଙ୍କଠାରେ ଚିହ୍ନଟ ହୋଇଛି ପୁଣି ଥରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ନମ୍ବର 16, 2022 ପାଇଁ ରହସ୍ୟମୟ ଦୃଷ୍ଟିହୀନ ବାବା କଲେ ଭବିଷ୍ୟବାଣୀ। ନବବର୍ଷ 2022 ପାଇଁ ଅନେକ ଜ୍ୟୋତିଷ ଭବିଷ୍ୟବାଣୀ କରିଥିବା ବେଳେ ଏବେ ଦୃଷ୍ଟିହୀନ ବାବା ଭାନଭେଲିଆ ପାଣ୍ଡବା ଓରଫ ବାବା ଭାଗନ ମଧ୍ୟ କିଛି ଭବିଷ୍ୟବାଣୀ କରିଛନ୍ତି। 1996ରେ ସ୍ୱର୍ଗବାସ ଘଟିଥିବା ଏହି ବାବାଙ୍କର ଭବିଷ୍ୟବାଣୀ ଏବେ କେତେକ ଖବରକାଗଜରେ ପ୍ରକାଶ ପାଇଛି। 2022ରେ ବାବା ଭାଗନ କରିଥିବା ଭବିଷ୍ୟବାଣୀ ମଧ୍ୟରେ ଗୋଟିଏ ହେଉଛି ଜଳ ସଙ୍କଟ ବଢ଼ିବ।
ନଦୀ ପ୍ରଦୂଷଣ ଯୋଗୁଁ ଆସନ୍ତା ବର୍ଷ ଜଳ ସଙ୍କଟ ବଢ଼ିବ। ସେହିପରି 2022ରେ ପଙ୍ଗପାଳ ଆକ୍ରମଣ କରିବେ ବୋଲି ମଧ୍ୟ ବାବା ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହା ଫଳରେ ପଙ୍ଗପାଳ ଫସଲ କ୍ଷେତରେ ଆକ୍ରମଣ କରିବେ। ସେହିପରି 2022ରେ ଏଲିୟନମାନେ ପୃଥିବୀ ଆକ୍ରମଣ କରିବେ ବୋଲି ମଧ୍ୟ କୁହାଯାଇଛି। ଏଲିୟନମାନେ ପୃଥିବୀ ପ୍ରତି ଓମୁଆ ନାମରେ ଗୋଟିଏ ଗ୍ରହଣ ନିକ୍ଷେପ କରିବେ। ଏହାଛଡ଼ା ଏଯାବତ ତୁଷାରରେ ଜମାଟ ବାନ୍ଧି ରହିଥିବା ଗୋଟିଏ ନୂଆ ମାରାତ୍ମକ ଭୂତାଣୁ ସାଇବେରିଆରୁ ଆବିଷ୍କାର ହେବ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହିତ 2022ରେ ଅଷ୍ଟ୍ରେଲିଆ ସମେତ କେତେକ ଏସୀୟ ରାଷ୍ଟ୍ରରେ ବନ୍ୟା ବିପ୍ଳବ ଆଣିବ।